ଶୁଭ ଅପରାହ୍ନ ପିଲାମାନେ। ମୁଁ ତୁମମାନଙ୍କୁ କରଣ କରୁଛି। ଆଜି ଅଷ୍ଟମ ଶ୍ରେଣୀର ଗୋଟେ ନୂତନ ବିଷୟକୁ ତୁମମାନଙ୍କୁ ସ୍ୱାଗତ। ପାଠଟିର ନାଁ ଦିଆଯାଇଛି ଜୟ ରାଜଗୁରୁ। ତୁମେ ଜାଣିଥିବ, ମାନେ ଜୟ ରାଜଗୁରୁ ହେଉଛନ୍ତି ଆମର ଜଣେ ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶାର। ତାଙ୍କ ବିଷୟରେ ଆଜି ଟିକେ ପଢ଼ିବା, ମନ ଧ୍ୟାନ ଦେଇକି ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବ ନାହିଁ। ଚାଲ, ବର୍ତ୍ତମାନ ଆମେ ପାଠଟିକୁ ଆରମ୍ଭ କରିବା। ଦେଇଛି ଦେଖ, ଭାରତବର୍ଷମ୍ ଅସ୍ମାକಂ ଦେଶ। ଭାରତବର୍ଷ ହେଉଛି ଆମର ଦେଶ। ଏଷଃ ଦେଶଃ ଅସ୍ମାକಂ ମାତୃଭୂମି। ଏହି ଦେଶ ହେଉଛି ଆମର ମାତୃଭୂମି। ବୟମ୍ ସର୍ବେ ଅସ୍ୟ ଦାୟାଦାଃ। ବୟମ୍ ମାନେ ଆମ୍ଭେମାନେ, ଆମ୍ଭେମାନେ ସମସ୍ତେ ଏହାର ଉତ୍ତରାଧିକାରୀ। ଦାୟାଦାହ ମାନେ ଉତ୍ତରାଧିକାରୀ। ଅସ୍ମାଭିः ଏଷା ମାତୃରୂପେଣ ପୂଜ୍ୟତେ। ଆମ୍ଭମାନଙ୍କ ଦ୍ୱାରା ଏହା ମା ଭାବରେ ପୂଜା ପାଏ। ତାପରେ ଦେଇଛି ଦେଖ, ବୈଦେଶିକାः ବହୁବାରम् ଅସ୍ୟାः ଉପରି ଆକ୍ରମଣं କୃତବନ୍ତଃ। ବୈଦେଶିକା ମାନେ ବିଦେଶୀ ମାନେ ଅନେକ ଥର ଏହା ଉପରେ ଆକ୍ରମଣ କରିଥିଲେ। ତାପରେ ଦେଇଛି, ଆଙ୍ଗ୍ଲୋଜନାः ବାଣିଜ୍ୟಂ କର୍ତ୍ତୁମ୍ ଅତ୍ର ଆଗତବନ୍ତଃ। ଆଙ୍ଗ୍ଲୋଜନାः ଅର୍ଥ ଇଂରେଜମାନେ। ଇଂରେଜମାନେ ବାଣିଜ୍ୟ କରିବାକୁ ଏଠାକୁ କ'ଣ କରିଥିଲେ? ଆସିଥିଲେ। କ୍ରମଶଃ ଅତ୍ର ସ୍ଥିତ୍ୱା ଅସ୍ମାନ୍ ଶାସିତବନ୍ତଃ। କ୍ରମେ ଏଠାରେ ରହିକରି ଆମ୍ଭମାନଙ୍କୁ ଶାସନ କଲେ। ତାପରେ, ତେଷାಂ ଶାସନେନ ଭାରତୀୟାः ଅକଥନୀୟಂ ଦୁଃଖಂ ପ୍ରାପ୍ତବନ୍ତଃ। ସେମାନଙ୍କ ଶାସନ ଦ୍ୱାରା କ'ଣ କଲେ? ସେମାନଙ୍କ ଶାସନ ଦ୍ୱାରା ଭାରତୀୟମାନେ ଅକଥନୀୟ ଦୁଃଖ ପାଇଥିଲେ। ତାପରେ ଦେଇଛି, ଭାରତಂ ତେଷାಂ ଶାସନାତ୍ ମୋଚୟିତୁಂ ବହବଃ ନେତାରଃ ଅଗ୍ରେ ଆଗତାଃ। କ'ଣ ଦେଇଛି? ଭାରତ ସେମାନଙ୍କର ଶାସନରୁ ମୁକ୍ତ ପାଇବା ପାଇଁ ହେଲା ଅନେକ ନେତା ସମ୍ମୁଖକୁ ଆସିଥିଲେ। ଅଗ୍ରେ ମାନେ ଆଗକୁ ଆସିଥିଲେ ବା ସମ୍ମୁଖକୁ ଆସିଥିଲେ। ତେ ଅସ୍ମଭ୍ୟಂ ଉଦ୍ବୋଧନಂ ଦତ୍ତବନ୍ତଃ। ସେମାନେ ଆମ୍ଭମାନଙ୍କୁ କ'ଣ କରୁଥିଲେ ନା ଉଦ୍ବୋଧନ ଅର୍ଥାତ୍ ଭାଷଣ ଦେଇଥିଲେ। ତାପରେ, ତଦାନୀଂ ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀତ୍ ଠାକୁର ରାଜः ମୁକୁନ୍ଦ ଦେବः। ସେହି ସମୟରେ ଖୋର୍ଦ୍ଧା ରାଜ୍ୟର ରାଜା ଥିଲେ ଠାକୁର ରାଜା ମୁକୁନ୍ଦ ଦେବ। ତସ୍ୟ ମନ୍ତ୍ରୀ ଆସୀତ୍ ଜୟ ରାଜଗୁରୁ। ତସ୍ୟ ମାନେ ତାଙ୍କର, ତାଙ୍କର ମନ୍ତ୍ରୀ ଥିଲେ, ଆସୀତର ଅର୍ଥ ହେଉଛି ଥିଲେ, ଜୟ ରାଜଗୁରୁ। ସହ ରାଜପରିବାରସ୍ୟ ପାରମ୍ପରିକः ଗୁରୁଃ। ସେ ରାଜପରିବାରର ପାରମ୍ପରିକ ଗୁରୁ ଅଟନ୍ତି। ଆଙ୍ଗ୍ଲୋ ଶାସନସ୍ୟ ବିରୋଧେନ, ଆଙ୍ଗ୍ଲୋ ଶାସନସ୍ୟ ବିରୋଧେନ 1817 ତମେ ବର୍ଷେ ମହାନ ପ୍ରଜା ସଂଗ୍ରାମ ଅଭବତ୍। ଇଂରେଜମାନଙ୍କ ବିରୋଧରେ 1817ତମ ବର୍ଷରେ ଏକ ବଡ଼ ପ୍ରଜା ଆନ୍ଦୋଳନ ହୋଇଥିଲା। ତସ୍ୟ ସଂଗ୍ରାମସ୍ୟ ମୁଖ୍ୟ ଭୂମିକା ନୀତବାନ ଜୟ ରାଜଗୁରୁ। ସେହି ସଂଗ୍ରାମର ମୁଖ୍ୟ ଭୂମିକା ଜୟ ରାଜଗୁରୁ ନେଇଥିଲେ। ତସ୍ୟ ଭାଷଣಂ ଶାଣିତମ୍ ଅସ୍ତ୍ରମ୍ ଇବ ଆସୀତ୍। ତାଙ୍କର ଭାଷଣଟି ତୀକ୍ଷ୍ଣ, ଶାଣିତ ଅର୍ଥ ହେଉଛି କ'ଣ, ଧାରୁଆ ଅସ୍ତ୍ର ପରି ଥିଲା। ତସ୍ୟ ଆହ୍ୱାନେନ ପାଇକ ଜାତି ହିଁ ମିଳିତା। ତାଙ୍କର ଆହ୍ୱାନରେ ପାଇକ ଜାତି ଏକାଠି ହୋଇଥିଲେ। ସର୍ବେ ମିଳିତ୍ୱା ଆଙ୍ଗ୍ଲୋ ଶାସକାନାಂ ପ୍ରତିରୋଧಂ କୃତବାନ କୃତବନ୍ତଃ। ସମସ୍ତେ ମିଳିମିଶି ଇଂରେଜ ଶାସନଙ୍କ ବିରୋଧ କରିଥିଲେ। ବଣିଜ ଆଙ୍ଗ୍ଲୋଜନାः ଅତୀବ ଚତୁରାः। ବଣିଜ ଇଂରେଜ ଇଂରେଜ ବଣିଜ କରିବାକୁ ଆସିଥିବା ଇଂରେଜମାନେ ବହୁତ ଚତୁର ଥିଲେ। ते ଗୁପ୍ତପଥେନ ନିଶାର୍ଦ୍ଧେ ଦୁର୍ଗମ ପ୍ରବିଷ୍ଟାः। ସେମାନେ କ'ଣ କଲେ? ଗୁପ୍ତ ପଥରେ ରାତି ଅଧରେ ଦୁର୍ଗ ଭିତରକୁ ପ୍ରବେଶ କରିଥିଲେ। କୌଶଳେନ ରାଜଗୁରୁಂ ନିଗୃହୀତବନ୍ତଃ। ସେମାନେ କ'ଣ କରୁଥିଲେ ନା କୌଶଳ କ୍ରମରେ ରାଜଗୁରୁଙ୍କୁ ସେମାନେ ବାନ୍ଧି ନେଇଥିଲେ। ତତଃ ବହୁଦୂରମ ବାଲେଶ୍ୱରମ ତମ୍ ନୀତବନ୍ତଃ। ତାପରେ ବହୁତ ଦୂର ବାଲେଶ୍ୱରକୁ ତାଙ୍କୁ ନେଇଯାଇଥିଲେ। ତତଃ ମେଦିନୀପୁରସ୍ୟ ବାଘତୋଟା ଇତି ସ୍ଥାନେ ତସ୍ୟ ବିଚାରः ଅଭବତ୍। ତାପରେ ମେଦିନୀପୁରର ବାଘତୋଟା ନାମକ ସ୍ଥାନରେ ତାଙ୍କର ବିଚାର ହେଲା, ବିଚାର କରାଗଲା। ଏକସ୍ୟ ବଟସ୍ୟ ଶାଖାଭ୍ୟାମ୍ ତସ୍ୟ ବନ୍ଧନಂ କୃତବନ୍ତଃ। ଗୋଟିଏ ବଟ ଗଛର ଶାଖାରେ, ଗଛର ଦୁଇ ଡାଳରେ ତାଙ୍କୁ ବାନ୍ଧି ଦିଆଗଲା। ସହ ଜୀବନସ୍ୟ ତ୍ୟକ୍ତବାନ୍ କିନ୍ତୁ ଆଙ୍ଗ୍ଲୋ ଶାସକାନାಂ ବଶ୍ୟତାಂ ନ ସ୍ୱୀକୃତବାନ୍। ସେ ସେ କ'ଣ କଲେ ନା ସେ ଜୀବନ ତ୍ୟାଗ କରିବାକୁ ଇଚ୍ଛା ପ୍ରକାଶ କଲେ, କିନ୍ତୁ ଆଙ୍ଗ୍ଲୋ ଶାସକ ଇଂରେଜମାନଙ୍କର ମାନେ କ'ଣ ବଶ୍ୟତା ବା କ'ଣ ତାଙ୍କର ଇଂରେଜମାନଙ୍କର ଅଧୀନତା ହେବା ପାଇଁ ସେ ଗ୍ରହଣ କଲେ ନାହିଁ। ତସ୍ୟ ମରଣାତ୍ପରಂ ବହବଃ ରାଜଗୁରୁ ସଦୃଶାः ସ୍ୱାଧୀନତା ସୈନିକାः ଉତ୍ପନ୍ନାः। ତାଙ୍କ ମୃତ୍ୟୁ ପରେ ବହୁତ ଗୁଡ଼ିଏ ରାଜଗୁରୁଙ୍କ ପରି ସ୍ୱାଧୀନ ସୈନିକମାନେ ଉତ୍ପନ୍ନ ହୋଇଥିଲେ। କିନ୍ତୁ ରାଜଗୁରୁ ଦେଶପ୍ରେମ ଇତିହାସେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧମ୍ ଅଭବତ୍। କିନ୍ତୁ ରାଜଗୁରୁଙ୍କର ଦେଶପ୍ରେମ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ତସ୍ୟ ତ୍ୟାଗବଳେନ ଉତ୍କଳ ଜନନୀ ଧନ୍ୟା ଅଭବତ୍। ତାଙ୍କର ତ୍ୟାଗବଳ ଦ୍ୱାରା ଉତ୍କଳ ଜନନୀ ଧନ୍ୟ ହେଉଅଛି। ବୟମ୍ ଅପି ତସ୍ୟ ମାର୍ଗମ୍ ଅନୁସୃତ୍ୟ ଦେଶସ୍ୟ ରକ୍ଷାಂ କରିଷ୍ୟାମଃ। ଆମ୍ଭେମାନେ ମଧ୍ୟ, ଅପିରଥ ମଧ୍ୟ, ତାଙ୍କର ମାର୍ଗକୁ ଅନୁସରଣ କରି ଦେଶର ରକ୍ଷା କରିବା ଉଚିତ। ଅତଃ ଉଦ୍ଘୋଷୟାମ। ଏଣୁକରି କୁହାଯାଇଛି, ଏଣୁ ଘୋଷଣା କରୁଛୁ ଯେ ମାତୃଭୂମି ହିଁ ଭାରତମ୍, ମାତୃଭୂମି ହେଉଛି ଭାରତ। ମମ ଶିକ୍ଷା ଦେଶ ରକ୍ଷା, ମୋ ଶିକ୍ଷା ହେଉଛି କ'ଣ? ଦେଶ ରକ୍ଷା। ଏବଂ ମମ ଦୀକ୍ଷା ମାତୃ ରକ୍ଷା, ଏବଂ ମୋର ଦୀକ୍ଷା ହେଉଛି ମାଆର ରକ୍ଷା। ଏଠି ଗୋଟେ ଲାଇନ୍ ଛାଡ଼ି ଦେଇଛନ୍ତି, ମାନେ ବହିରେ ପ୍ରିଣ୍ଟ ହେଇନି, ଯେଉଁଠିକି ତାଙ୍କୁ କିପରି ମୃତ୍ୟୁବରଣ ଦିଆଯାଇଥିଲା ସେଇଟା ତ ମୁଁ କହିଦେଉଛି ଓଡ଼ିଆରେ। ତାଙ୍କୁ ତାଙ୍କର ଯେଉଁ ବିଚାର କରାଗଲା, ବିଚାର ପରେ ପରେ ତାଙ୍କୁ ଗଛର ଡାଳରେ ବାନ୍ଧି ଦିଆଗଲା। ବାନ୍ଧି ଦେଲା ପରେ ତାଙ୍କ ଶରୀରକୁ ଗୋଡ଼ ଦୁଇ ଗୋଡ଼କୁ ମାନେ ଝିକି ମାନେ ଓସାର କରି ପୁରା ଶରୀରକୁ ଦୁଇ ଫାଳ କରି ଦିଆଗଲା। ମାନେ ଅତି ନୃଶଂସ ଭାବରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ପାଠଟି ସରିଯାଇଛି। ଆଉ ପାଠର କଠିନ ଶବ୍ଦ ତୁମମାନଙ୍କୁ ହ୍ୱାଟ୍ସଆପ୍ ଜରିଆରେ ପ୍ରଦାନ କରାଯିବ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ପୁଣି ଥରେ ଗୋଟିଏ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବ ନାହିଁ। ଆଉ ଏହାର ଅଭ୍ୟାସ ମଧ୍ୟ ତୁମମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପ୍ରଦାନ କରାଯିବ। ଆଜି ପାଇଁ ଭିଡ଼ିଓଟି ଶେଷ ହୋଇଛି। ମନ ଧ୍ୟାନ ଦେଇ ପାଠ ପଢ଼ିବ।